ଆଜି ତେଇଶ ନ ବାଇଶର ସାକାର ମହାବାକ୍ୟ ମଧୁର ସନ୍ତାନ ଗଣ ବାବାଙ୍କ ଦ୍ୱାରା ତୁମକୁ ସଠିକ ରାସ୍ତା ମିଳିଛି ସେଥିପାଇଁ କୌଣସି ବି ଓଲଟା କର୍ମ ବା ବିକର୍ମ କରିବା ଉଚିତ ନୁହେଁ ପ୍ରଶ୍ନ ଏହି ସମୟରେ ମନୁଷ୍ୟ ଯାହା ବି ସଂକଳ୍ପ କରୁଛନ୍ତି ତାହା ବିକଳ୍ପ ହିଁ ହେଉଛି କାହିଁକି ଉତ୍ତର କାହିଁକି ନା ବୁଦ୍ଧିରେ ଠିକ ଏବଂ ଭୁଲର ଜ୍ଞାନ ନାହିଁ ମାୟା ବୁଦ୍ଧିରେ ତାଲା ପକାଇ ଦେଇଛି ଯେପର୍ଯ୍ୟନ୍ତ ବାବା ନ ଆସିଛନ୍ତି ଏବଂ ତାଙ୍କର ସତ୍ୟ ପରିଚୟ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ପ୍ରତ୍ୟେକ ସଂକଳ୍ପ ବିକଳ୍ପ ହିଁ ହୋଇଥାଏ ମାୟାର ରାଜ୍ୟରେ ଯଦିଓ ସ୍ମରଣ ଭଗବାନଙ୍କୁ କରିବାର ସଂକଳ୍ପ ମଧ୍ୟ କରୁଛନ୍ତି କିନ୍ତୁ ଯଥାର୍ଥ ଭାବରେ ତାଙ୍କୁ ଜାଣିନାହାନ୍ତି ସେଥିପାଇଁ ତାହା ମଧ୍ୟ ଭୁଲ ହୋଇଯାଉଛି ଏସବୁ ବହୁତ ସୂକ୍ଷ୍ମ ଏବଂ ବୁଝିବାର କଥା ଅଟେ ଗୀତ ଓମ୍ ନମ ଶିବାୟ ଓମ୍ ଶାନ୍ତି মিঠা মিঠা পিলা মানে গীত শুণিল গীতর অর্থ যথার্থ ভাবলে তুমি বুদ্ধি আসিলা সে গীত গাউনী তার অর্থ কু তুমি মানে এর প্রকৃত অর্থ কুমি এবং বাবাঙ্ দ্বারা পুরুষার্থ করুছ কাকি না বাবা এ প্রত্যক্ষে সহায়তা করছেন যেতবে বহুত বিপদ আসি থাকে সেতবে সহায়তা করে থাকে ତୁମେ ପିଲାମାନେ ଏକଥା ଜାଣିଛ ଯେ ବାବା ଗୁପ୍ତ ଋତୁରେ ସବୁ ମନୁଷ୍ୟ ମାତ୍ରଙ୍କର ସହାୟକ ଅଟନ୍ତି ଯେଉଁମାନେ ବି ଏଇ ପୁରୁଣା ଦୁନିଆରେ ଅଛନ୍ତି ଏଠାରେ ଅନେକ ପ୍ରକାରର ଜନ୍ମ ମଧ୍ୟ ରହିଛି ନା ଅନେକ ପ୍ରକାରର ଜୀବଜନ୍ତୁ ବି ଅଛନ୍ତି ସତ୍ୟ ଯୁଗରେ କୌଣସି ଅଶୁଦ୍ଧ ଜିନିଷ ଜୀବଜନ୍ତୁ ଆଦି ରହିବେ ନାହିଁ ଏହିପରି ଡ୍ରାମା ତିଆରି ହୋଇଛି ସାହୁକାରଙ୍କ ପାଖରେ ଘର ଆସବାବପତ୍ର ଆଦି ନିଶ୍ଚୟ ଉଚ୍ଚକୋଟୀର ଥିବ ଗରିବଙ୍କ ପାଖରେ କ'ଣ ଅଛି ଏକଥା ତୁମେମାନେ ଜାଣିଛ ନା ଏବେ ମଧ୍ୟ ପୁରୁଣା ଦୁନିଆ ରାବଣ ରାଜ୍ୟ ଚାଲିଛି ତେଣୁ ଜୀବଜନ୍ତୁ ଆଦି ସମସ୍ତେ କ୍ଷତି କରିଚାଲିଛନ୍ତି ଯେପରି ମନୁଷ୍ୟମାନେ ତମ ପ୍ରଧାନ ସେହିପରି ତାଙ୍କର ସାମଗ୍ରୀ ମଧ୍ୟ ତମ ପ୍ରଧାନ ହୋଇଥାଏ ଯଦିଓ କେତେ ବଡ଼ ବଡ଼ ଘର ଚାଳିଶ ମହଲାର ବି ତିଆରି କରୁଛନ୍ତି କିନ୍ତୁ ସ୍ୱର୍ଗ ତୁଳନାରେ ଏସବୁ କିଛି ବି ନୁହେଁ ସେସବୁ ବିନାଶ ହେବା ପାଇଁ ତିଆରି ହୋଇଛି ତୁମେ ପିଲାମାନେ ଜାଣିଛ ଯେ ବାବା ଆସିଛନ୍ତି ପ୍ରଥମ ନମ୍ବରରେ ବାବା ଆତ୍ମା ଏବଂ ପରମାତ୍ମାଙ୍କର ପ୍ରଭେଦକୁ ବୁଝାଉଛନ୍ତି ମନୁଷ୍ୟମାନେ ତ ନା ଆତ୍ମାକୁ ନା ପରମାତ୍ମାକୁ ଜାଣିଛନ୍ତି ତୁମେମାନେ ଜାଣିଗଲଣି ଯେ ଆତ୍ମା ଏବଂ ପରମାତ୍ମାଙ୍କର ରୂପ କଣ ମନ୍ଦିରରେ ପୂଜା ହେଉଛି ବନାରସରେ ବଡ଼ ଲିଙ୍ଗ ରଖାଯାଇଛି ଲିଙ୍ଗର ସମସ୍ତେ ପୂଜା କରୁଛନ୍ତି ଏକଥା ମଧ୍ୟ କହୁଛନ୍ତି ଯେ ଆତ୍ମା ତାର ତାରା ଭୃକୁଟି ମଧ୍ୟରେ ରହିଥାଏ ଯଦି ଭୃକୁଟି ଭିତରେ କୌଣସି ବଡ଼ ଜିନିଷ ରହିବ তবে ট্যুমর সদৃশ্য দেখা যাব এসব বুঝিবার কথা অটে পরমাত্মা মধ্যারকা সদৃশ্য অটেন কিন্তু একথা তুমি মানে ভুলি যাচ্ছ যেতবে শিব বাবা মনে পকাও সেতবে বুদ্ধি একথা আসিবা দরকার যে বাবা স্টার অর্থাৎ তারকা সদৃশ্য অটেন তাখানে সমস্ত জ্ঞান রয়েছে যত চৈতন্য অটাই তাঁর পাখে বুদ্ধিমধ্য অ ମନ ଅଲଗା ଜିନିଷ ବୁଦ୍ଧି ଅଲଗା ଜିନିଷ ମନରେ ତୋଫାନ ଆସିଥାଏ ସତ୍ୟ ଯୁଗରେ କୌଣସି ତୋଫାନ ଆଦି ଆସିନଥାଏ ଏଠାରେ ସଂକଳ୍ପ ବିକଳ୍ପ ଚାଲିଥାଏ ବର୍ତ୍ତମାନ ସମୟରେ ମନୁଷ୍ୟ ଯାହା ବି ସଂକଳ୍ପ କରୁଛି ତାହା ବିକଳ୍ପ ହୋଇଯାଉଛି ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ ଏହା ତ ସହଜ କଥା ସୁଖଧାମ ଏବଂ ଶାନ୍ତିଧାମକୁ ମନେ ପକାଅ ଏଠାରେ ପୁଣି ଭଲ ଭାବରେ ବୁଝାଇ ଦିଆଯାଉଛି ଆତ୍ମା କେତେ ସୂକ୍ଷ୍ମ ସତ୍ ଏବଂ ଚୈତନ୍ୟ ଅଟେ ଆତ୍ମା ଯେତେବେଳେ ଗର୍ଭରେ ପ୍ରବେଶ କରିଥାଏ ସେତେବେଳେ ହିଁ ହଲଚଲ ହୋଇଥାଏ ଏମିତି ତ ପାଞ୍ଚ ତତ୍ତ୍ଵରେ ମଧ୍ୟ କିଛି ଚୈତନ୍ୟତା ଅଛି ସେଥିପାଇଁ ତ ବଢୁଛନ୍ତି କିନ୍ତୁ ତାଙ୍କ ପାଖରେ ମନବୁଦ୍ଧି ନାହିଁ ସେଗୁଡ଼ିକରେ ସଂକଳ୍ପ ଆଦିର କୌଣସି କଥା ନାହିଁ ଗର୍ଭରେ ଆତ୍ମା ବଢ଼ି ଚାଲେ ଯେପରି ବୃକ୍ଷ ବଢ଼ିଥାଏ সেপর আত্মাধ্য বড়ি থাকে কিন্তু বৃক্ষের জ্ঞান নথাই জ্ঞান ভক্তি মনুষ্য মানুষের রয়েছে ভক্তি আত্মা করে থাকে এবং জ্ঞান মধ্য আত্মা নিয়ে আত্মার হি মন বুদ্ধি প্রথমে মনরে ভালো অথবা মন্দ সংকল্প আসি থাকে তাপরে বুদ্ধি চিন্তা করে থাকে যে করি না করি না পর্যন্ত বাবা ন্যন্ত যা বি সংকল্প করুক তাহা বিকল্প হয়ে যায় ଯଦିଓ ସେମାନେ ଭଗବାନଙ୍କୁ ମନେ ପକାଉଛନ୍ତି କିନ୍ତୁ ତାହା ଠିକ୍ ନା ଭୁଲ ଏକଥା ଜାଣି ନାହାନ୍ତି ବ୍ରହ୍ମ ତ ଭଗବାନ ନୁହନ୍ତି ମନୁଷ୍ୟମାନଙ୍କର ସଂକଳ୍ପ ଆସୁଛି ଯେ ଭଗବାନଙ୍କୁ ମନେ ପକାଇବୁ ବୁଦ୍ଧି କହିଥାଏ ଯେ ଏହା ଠିକ୍ କିନ୍ତୁ ବୁଦ୍ଧିର ତାଲା ବନ୍ଦ ଅଛି କାହିଁକି ନା ଏହା ମାୟାର ରାଜ୍ୟ ତେଣୁ ଯାହା ବି ଭକ୍ତି କରୁଛନ୍ତି ତାହା ଭୁଲ କୃଷ୍ଣଙ୍କର ଭକ୍ତି କରୁଛନ୍ତି କିନ୍ତୁ ତାଙ୍କୁ ଜାଣିନାହାନ୍ତି ତେଣୁ ଯାହା କିଛି କରୁଛନ୍ତି ତାହା ସବୁ ଭୁଲ এবার বাবাঙ্ দ্বারা জ্ঞান মিছি তেমন ভুল কাম করা মন মনে করি কর্মেন্দর দ্বারা কৌশি বিকর্ম কর না বুদ্ধি কুচি যে ঈশ্বর সর্বব্যাপী নুহতি এবে বুদ্ধি কু সঠিক রাস্তা মিছে তুমি প্রত্যেক কথার সঠিক জ্ঞান মিলুছি আগর যাহা কিছু করুল তাহা ভুল হি কর ভক্তি মধ্য ভাল রূপে করু ন ভক্তি করুম বডলিঙ্গ লিঙ্গ করু କିନ୍ତୁ ଶିବ ବାବା ତ ଏତେ ବଡ଼ ନୁହଁନ୍ତି ଏବେ ତୁମମାନଙ୍କର ବୁଦ୍ଧିର ତାଲା ଖୋଲିଛି ତେଣୁ ସବୁ କିଛି ଭୁଲ ବୋଲି ଜାଣୁଛ ଏହା ମିଛ ଦୁନିଆ ସତ୍ୟ ଯୁଗ ହେଲା ସଚା ଦୁନିଆ ସତ୍ୟ ଯୁଗର ସ୍ଥାପନା କିଏ କରିଥିଲେ ଏକମାତ୍ର ବାବାଙ୍କୁ ହିଁ ସତ୍ୟ ବୋଲି କୁହାଯାଏ ସିଏ ଯାହା ଶୁଣାଉଛନ୍ତି ସବୁ ସତ୍ୟ ବାବା ସତ୍ୟ କହୁଛନ୍ତି ସତ୍ୟ ଦୁନିଆର ସ୍ଥାପନା କରୁଛନ୍ତି ଏସବୁ ବିସ୍ତାରର କଥା ଏବଂ ବହୁତ ସୂକ୍ଷ୍ମ କଥା ତେଣୁ କେହି ବି ଏହାକୁ ବୁଝିପାରିବେ ନାହିଁ ଏଥିପାଇଁ ବହୁତ ସୂକ୍ଷ୍ମତାକୁ କୁହା ସୂକ୍ଷ୍ମତାକୁ ଯିବାକୁ ହେବ ବାବା କହୁଛନ୍ତି ଯଦି ଧାରଣା ହେଉନାହିଁ ତେବେ ବାବା ଏବଂ ବର୍ଷାକୁ ମନେ ପକାଅ ଏହି ଦୁଃଖଧାମକୁ ଭୁଲିଯାଅ ମନୁଷ୍ୟ ଯେତେବେଳେ ନୂଆ ଘର ତିଆରି କରିଥାନ୍ତି ସେତେବେଳେ ବୁଦ୍ଧି ଯୋଗ ପୁରୁଣା ଘରୁ ହଟେଇ ନୂଆ ଘରେ ଲାଗିଯାଏ জানি যা যে এই পুরুণা ঘর তো দিনে সমাপ্ত হয়ে তো অবিশী কথা দেহ সহিত যাহা কিছু সব ছাড়া পড়ব এই দেহ সাথী ঘরক যাইপার না আত্মকে হি বাবা পাখক ঘরক হব বাবা কুচ মতো মনে পকাও মুমি এবং যেপরি মতো সেইপর মনে পকাও তোম আত্ম কিপর অভিনয় ভরি র তে ছোট আত্মার চৌরাশি জন্মর পাট ভরি হয়ে রইচি তে চৌরাশি লক্ষ জন্মর অভিনয় রাওয়া তো অসম্ভব অটে এবার তুমি বুদ্ধি তালা বাবা খুলি সে তুমি মানে জাঁছ যে এসব ভুল এতে ছোট আত্ম চৌরাশি জন্মর অভিনয় রয়েছে বাবা সঠিক কথা কুমার বাবা পিলা মান সৌ জ্ঞানর সাগর সর না। কোটি যে ইয়ে আইপিএস পাঠ পড়ুটি তে আত্মা হি এই কর্মেন্দ্রিয় দ্বারা পাঠ পড়ি যদিও বহুত ধনবান বড়লোক হচ্ছেন তথাপি রোগী বেমার তো হচ্ছে না এপরি নুহে যে বড়লোক আয়ুষ বড় হয়ে বড় লোক মানে যেতে পাপ করতে গরীব মানে সেত পাপ করতে না এই দুনিয়া তো কেবল পাপ হি କାରଣ ଏହା ପାପ ଆତ୍ମା ମାନଙ୍କର ଦୁନିଆ ପ୍ରତ୍ୟେକ କଥାରେ କେବଳ ପାପ ହିଁ କରୁଛନ୍ତି ବ୍ରାହ୍ମଣମାନଙ୍କୁ ଖୁଆଉଛନ୍ତି ତେବେ ଏହା ମଧ୍ୟ ପତିତଙ୍କୁ ହିଁ ଖୁଆଉଛନ୍ତି ନା ପତିତଙ୍କୁ ଖୁଆଇଲେ କଣ ପୁଣ୍ୟ ହୋଇଯିବ ବାସ୍ତବରେ ତୁମେମାନେ ଏବେ ପବିତ୍ର ହେଉଛ ଯଦିଓ ସନ୍ନ୍ୟାସୀମାନେ ପବିତ୍ର ହେଉଛନ୍ତି କିନ୍ତୁ ସେମାନେ କୌଣସି ପବିତ୍ର ଦୁନିଆକୁ ତ ଯିବେ ନାହିଁ ତଥାପି ପୁନର୍ଜନ୍ମ ତ ପତିତ ଦୁନିଆରେ ନେବେ ନା ତୁମେମାନେ କଣ ପତିତ ଦୁନିଆରେ ଜନ୍ମ ନେବ କି সে মানে ভাবুত্ত যে দুনিয়া আয়ুষ্য বর্তমান আহুরি বাকি বর্তমান বিনাশ ন হয়েছি পর্যন্ত বিনাশ ন হয়েছি সেপর্যন্ত পুনর্জন্ম তো নেওয়া হি পড়ব না এর কেলে মুক্ত হয়ে পেঁহম অন্তিম জন্ম অটে তুমি মানে জাছ যে আমি এবে পবিত্র দুনিয়া যাবু বাবা আসি বুঝাও পিলা মানে যেবে তুমি মানে পবিত্র প্রবৃতি মার্গের ছিল সেতবে তুমি মানে দেবতা ପୁଣି ଏତିକି ପୁନର୍ଜନ୍ମ ନେଇ ଆସିଛ ତୁମେମାନେ ନିଜର ପୁନର୍ଜନ୍ମକୁ ଜାଣିନାହୁଁ ଏଠାରେ ଜଣକୁ ପାଠ ପଢ଼ାଯାଉ ନାହିଁ ଅନେକ ଆସି ପଢ଼ୁଛନ୍ତି ବାବା ବ୍ରାହ୍ମଣ ପିଲାମାନଙ୍କ ସହିତ ହିଁ କଥା ହେଉଛନ୍ତି ଶୁଦ୍ରମାନେ ଏହି କଥାକୁ ବୁଝିପାରିବେ ନାହିଁ ପ୍ରଥମେ ସେମାନଙ୍କୁ ସାତ ଦିନ ବୁଝାଇ ବ୍ରାହ୍ମଣ କର ଯାହାଦ୍ୱାରା ସେମାନେ ନିଜକୁ ଶିବବଂଶୀ ବ୍ରହ୍ମା କୁମାର କୁମାରୀ ବୋଲି ମନେ କରିବେ ଏହି ପାଠ ପଢ଼ା ଦ୍ୱାରା ତୁମେ ନୂଆ ଦୁନିଆର ମାଲିକ ହେଉଛ ଏମାନେ ହେଲେ ବ୍ରହ୍ମା ମୁଖବଂଶାବଳୀ ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଯାହାଙ୍କୁ ଆଦି ପିତା ବୋଲି କୁହାଯାଉଛି ବ୍ରହ୍ମାଙ୍କୁ ସର୍ବଦା ବୁଢ଼ା ରୂପରେ ଦେଖାଇଥାନ୍ତି ଯେପରି ଯୀଶୁ ଖ୍ରୀଷ୍ଟ ଅଛନ୍ତି ଖ୍ରୀଷ୍ଟିଆନ ମାନେ ପୁନର୍ଜନ୍ମ ତ ନେଇ ଆସୁଛନ୍ତି ନା ତେଣୁ ତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଟ ଖ୍ରୀଷ୍ଟ ବୋଲି କୁହାଯାଉଛି କିନ୍ତୁ ଶିବ ବାବା ତ ନିରାକାର ତାଙ୍କୁ କେବଳ ପିତା ବୋଲି କୁହାଯିବ ସିଏ ହେଉଛନ୍ତି ନିରାକାର ତାଙ୍କୁ ଈଶ୍ୱର ପିତା ବୋଲି କୁହାଯାଏ ଯାହାଙ୍କର କେହି ପିତା ନାହାନ୍ତି ଗୁରୁ ମଧ୍ୟ ନାହାନ୍ତି କାହିଁକି ନା ସିଏ ନିଜେ ସଦ୍ଗୁରୁ ଅଟନ୍ତି ତେବେ ସେଇ ଗୁରୁମାନେ କିଏ ସେମାନେ ଶାରୀରିକ ଯାତ୍ରା କରୁଛନ୍ତି ଆମେ ଆତ୍ମିକ ଯାତ୍ରା କରୁଛୁ ଏଠାରେ କେହି ମୃତ୍ୟୁବରଣ କରିଲେ କହନ୍ତି ଯେ ସ୍ୱର୍ଗକୁ ଗଲା ତେବେ ଏହା ମିଛ କହିଲେ ନା ସମସ୍ତେ ତ ଏଇଠାକୁ ହିଁ ଆସୁଛନ୍ତି କେହି କେହି କହୁଛନ୍ତି ଅମୁକ ଜ୍ୟୋତିରେ ମିଶିଗଲା ଆଚ୍ଛା ବଡ଼ ବଡ଼ ସାଧୁସନ୍ଥ ମୃତ୍ୟୁବରଣ କରୁଛନ୍ତି ଯଦି ସିଏ ଜ୍ୟୋତିରେ ସମାହିତ ହୋଇଗଲେ পুঁ তাঁকর শ্রাদ্ধ কেকি করুমান জ্যোতিরে মিশিগলে এ তো বহুত ভালো কথা পুঁ শ্রাধ কী করু খুয়াইবে তো মিছ হলানা সি তো বৈকুণ্ঠবাসী হয়েগলে পুঁ তা নর্করে ভোজন কাইকি খুয়াও তেণু এখন অসত্য বলে কুহযি এখানে যা কিছু করুমান ওলটা হি করছেন মনুষ্য মান বুদ্ধি রিলকুল তালা পড়ে যাই বাবা কুচি তালা খোলুছি ମାୟା ତାଲା ଲଗାଇ ଦେଉଛି କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ ଅଟନ୍ତି ଭାବୁଛନ୍ତି ଯେ ଏହି ଜ୍ଞାନ ପରମ୍ପରାରୁ ଚାଲି ଆସୁଛି ବିଚାରା ସେମାନଙ୍କୁ କିଛି ବି ଜଣା ନାହିଁ ବର୍ତ୍ତମାନ ଜ୍ଞାନ ଏବଂ ଭକ୍ତି ଉଭୟ ରହିଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ଉଭୟ ସମାନ ହୋଇଥାଏ ନା ପୁଣି ସତ୍ୟଯୁଗ ଦିନର ଆୟୁଷ ଏତେ ବଡ଼ ଏବଂ ରାତିକୁ ଏତେ ଛୋଟ କାହିଁକି କରିଦେଇଛନ୍ତି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ସମାନ ହେବା ଦରକାର ନା এ হচ্ছি বেহদর কথা বাবা আসি সব কথা বুঝাও বাবা সাগর সর কোটি গোটিয়ে রত্নর মূল্য লক্ষ লক্ষ টাকা অটে বাবা পিলা মানুষ বুঝাও যে এহা কালী কথা মু তুমি বুঝাই রাজ্য ভাগ্য দিয়ে যাইি তুমি মানে করিল এবার পুঁ হরাইছ কালি তোম পাখে রাজ্ব লা আজ না পুথরে তুমি রাজ্ব নিও আজি এবং কালির কথা ଭାରତ କାଲି ସ୍ୱର୍ଗ ଥିଲା ଭାରତରେ ହିଁ ଶିବ ଜୟନ୍ତୀ ପାଳନ କରୁଛନ୍ତି ତେବେ ନିଶ୍ଚିତ ଶିବ ବାବା ଆସୁଛନ୍ତି ଏବେ ପୁଣି ଥରେ ଆସିଛନ୍ତି ତୁମକୁ ରାଜଭାଗ୍ୟ ଦେଉଛନ୍ତି ଏବେ ତୁମେ କଉଡ଼ିରୁ ହୀରାତୁଲ୍ୟ ହେଉଛ ତୁମେ ଅଭିନେତା ଅଟ ଯିଏକି ବେହଦ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛ ଅର୍ଥାତ୍ ତ୍ରିକାଳଦର୍ଶୀ ହୋଇଛ ବାବା କହୁଛନ୍ତି ମିଠା ମିଠା ପିଲାମାନେ ତୁମେ ମୋତେ ମନେ ପକାଅ ଭୁଲିଯାଉ ନାହିଁ ମୁଁ ତୁମକୁ ସ୍ୱର୍ଗର ମାଲିକ କରିବାକୁ ଆସିଛି ଯିଏ ତୁମମାନଙ୍କୁ ନର୍କର ମାଲିକ କରୁଛନ୍ତି ତାଙ୍କୁ ଭୁଲି ଯାଉନାହଁ କିନ୍ତୁ ମୋତେ ଭୁଲି ଯାଉଛ ମାୟା ନିଶ୍ଚିତ ଭୁଲାଇବ କିନ୍ତୁ ତୁମେମାନେ ଯୋଗଯୁକ୍ତ ହୋଇ ରହିବା ପାଇଁ ଚେଷ୍ଟା କର ଆତ୍ମାକୁ ବାବା ଜ୍ଞାନ ଦେଉଛନ୍ତି ଆତ୍ମାର କାମ ହେଲା ବାବାଙ୍କ ଠାରୁ ବର୍ଷା ନେବା ସେଥିପାଇଁ ଦେହ ଅଭିମାନକୁ ଛାଡ଼ିବାକୁ ହେବ ତୁମ ପିଲାମାନଙ୍କୁ ପୁରୁଷାର୍ଥ ଏକମାତ୍ର ହିଁ ବାବା କରାଉଛନ୍ତି ଏହା ପାଠଶାଳା ଅଟେନା ଏଥିରେ ଦର୍ଶନ କରିବାର କୌଣସି କଥା ନାହିଁ ପ୍ରିନ୍ସିପାଲଙ୍କର କ'ଣ ଦର୍ଶନ କରିଥାନ୍ତି କି ଏସବୁ ତ ବୁଝିବାର କଥା ଏହା ହେଉଛି ରାଜଯୋଗର ପାଠଶାଳା ତେଣୁ ଏଠାକୁ ଆସି ବୁଝ ପ୍ରଥମେ ପ୍ରଥମେ ବାବାଙ୍କ କଥା ବୁଝାଇବାକୁ ହେବ ତା ପୂର୍ବରୁ ଆଗକୁ ବଢ଼ିବାର ହିଁ ନାହିଁ ବାବାଙ୍କ କଥା ବୁଝାଇ ପୁଣି ଲେଖାଇ ନେବା ଉଚିତ ନିଶ୍ଚୟ ହେଉଯାଉ ଯେ ଶିବ ବାବାଙ୍କଠାରୁ ବେହଦର ବର୍ଷା ମିଳୁଅଛି ତେବେ ଏଭଳି ବାବାଙ୍କ ସହିତ ନମିଶି ରହିପାରିବେ ନାହିଁ ତ୍ରିମୂର୍ତ୍ତି ଶିବ ବୋଲି କୁହାଯାଇଥାଏ ନା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରଚୟିତା ମଧ୍ୟ ଶିବ ଅଟନ୍ତି ତେବେ ପ୍ରଜାପିତା ନିଶ୍ଚିତ ବ୍ରହ୍ମାକୁ ହିଁ କୁହାଯିବ ବିଷ୍ଣୁ ବା ଶଙ୍କରଙ୍କୁ କୁହାଯିବ ନାହିଁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁ ପୁରୀର ସ୍ଥାପନା ହୋଇଥାଏ ଏହି ଜଗତ ପିତା ଏବଂ ଜଗତମ୍ବା ସେଠାରେ ଯାଇ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ତାଙ୍କର ପିଲାମାନେ ଉତ୍ତରାଧିକାରୀ ହେଉଛନ୍ତି ବାକି ତ୍ରିମୂର୍ତ୍ତି ବ୍ରହ୍ମାଙ୍କର ତ କୌଣସି ଅର୍ଥ ହିଁ ବାହାରୁନାହିଁ शरीर में बाबा प्रवेश करांग कर आत्मा को बाबा पवित्र अच्छा मीठा शिखिले सतान मान प्रति माता पिता बाप दादा मधुर स्नेह बरा स्मृति एवं सुप्रभात आत्मिक पितां आत्मिक सतान मान को नमस्ते आत्मिक सतान मानक आत्मिक माता पिता बाप दादा को नमस्ते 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 मुख्य सार एक नंबर ବାବା ଆମର ବୁଦ୍ଧିର ତାଲାକୁ ଖୋଲିଦେଇଛନ୍ତି ସେଥିପାଇଁ କର୍ମେନ୍ଦ୍ର ଦ୍ୱାରା କୌଣସି ଭୁଲ କର୍ମ କରିବାର ନାହିଁ ଧ୍ୟାନ ରଖିବାକୁ ହେବ ଯେ କୌଣସି ବି ସଂକଳ୍ପ ବିକଳ୍ପର ରୂପ ନ ନେଉ ଦୁଇ ନମ୍ବର ଏବେ ନିଜର ଘରକୁ ଫେରିବାକୁ ହେବ ସେଥିପାଇଁ ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ ଦୁଃଖଧାମର ବୁଦ୍ଧିଯୋଗ ତୁଟାଇ ବାବା ଏବଂ ବର୍ଷାକୁ ୟାଦ କରିବାକୁ ହେବ ଆଜିର ବରଦାନ ବ୍ୟର୍ଥ ରୂପୀ ଅପବିତ୍ରତାକୁ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଉଥିବା ହୋଲିହଂସ ହୁଅ ହୋଲିହଂସର ବିଶେଷତା ହେଲା ସର୍ବଦା ଜ୍ଞାନ ରୂପୀ ରତ୍ନକୁ ଭକ୍ଷଣ କରିବା ଏବଂ ନିଜର ନିର୍ଣ୍ଣୟ ଶକ୍ତି ଦ୍ଵାରା କ୍ଷୀର ଏବଂ ପାଣିକୁ ଅଲଗା କରିବା ଅର୍ଥାତ୍ ବ୍ୟର୍ଥ ଏବଂ ସମର୍ଥର ନିର୍ଣ୍ଣୟ କରିବା କାହିଁକିନା ହୋଲିହଂସ ଅର୍ଥାତ୍ ସଦା ସ୍ୱଚ୍ଛ ସ୍ଵଚ୍ଛତା ଅର୍ଥାତ୍ ପବିତ୍ରତା କେବେ ବି ମଇଳା ପଣିଆର ପ୍ରଭାବ ନ ପଡ଼ୁ ବ୍ୟର୍ଥ ରୂପୀ ଅପବିତ୍ରତା ମଧ୍ୟ ନୁହେଁ ଯଦି ବ୍ୟର୍ଥ ମଧ୍ୟ ରହିଥିବ ତେବେ ସମ୍ପୂର୍ଣ୍ଣ ସ୍ୱଚ୍ଛ କୁହାଯିବ ନାହିଁ ସବୁ ସମୟରେ ବୁଦ୍ଧିରେ ଜ୍ଞାନରତ୍ନର ମନନ ଏବଂ ଚିନ୍ତନ ଚାଲିଥାଉ ଯାହାଦ୍ୱାରା ବ୍ୟର୍ଥ ଚିନ୍ତନ ଚାଲିବ ନାହିଁ ଏହାକୁ ହିଁ କୁହାଯାଏ ରତ୍ନ ଭକ୍ଷଣ କରିବା ସ୍ଲୋଗାନ ଯଦି ନୌକା ଏବଂ ନାଉରିଆ ଉଭୟ ମଜବୁତ ଥିବେ ତେବେ ତୋଫାନ ମଧ୍ୟ ତୋଫା ଅର୍ଥାତ୍ ଉପହାର ପାଲଟିଯିବ ଓମ୍ ଶାନ୍ତି